27-2023 ତାରିଖ ଦିନ କଲ୍ୟାଣ ସିଂହପୁର ବ୍ଲକରେ ଥିବା ଗଣ୍ଡିଚା ମନ୍ଦିରଠାରେ ଶଙ୍କର ଚକ୍ଷୁ ଚିକିତ୍ସାଳୟରେ ସହାୟତାରେ ବଜରଙ୍ଗୀ ସେନା କମିଟି ଓ ଗାୟତ୍ରୀ ପରିବାର ମିଳିତ ସହଯୋଗରେ 40 ଜଣଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 17 ଜଣଙ୍କୁ ବ୍ରହ୍ମପୁର ହିଞ୍ଜିଳିକାଟରେ ଥିବା ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ଚିକିତ୍ସାଳୟରୁ ସ୍ୱତନ୍ତ୍ର ବସ୍ ଯୋଗେ ପଠାଯାଇଥିଲା। 17 ଜଣ ମଧ୍ୟରୁ 3 ଜଣଙ୍କର ବ୍ଲଡ୍ ପ୍ରେସର ଓ ସୁଗର ଲେବଲ ବଢ଼ିଥିବାରୁ ଅସ୍ତ୍ରୋପଚାର ହୋଇପାରିନଥିବା ସୂଚନା ମିଳିଥିବା ସହିତ ବାକି 14 ଜଣ ଚକ୍ଷୁ ରୋଗୀକୁ ଅସ୍ତ୍ରୋପଚାର କରାଯାଇଥିଲା। ଆଜି ପୁଣି ଶଙ୍କର ଚିକିତ୍ସାଳୟର ସ୍ୱତନ୍ତ୍ର ବସ୍ ଯୋଗେ ସଫଳ ଅସ୍ତ୍ରୋପଚାର ହୋଇ ନିଜ ଘରକୁ ଫେରିଥିବା ଦେଖିବାକୁ ମିଳିଛି। ଉକ୍ତ ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା, ଖାଇବା ରହିବା, ସମ୍ପୂର୍ଣ୍ଣ ମାଗଣାରେ ହୋଇଥିବା ଅସ୍ତ୍ରୋପଚାର ହୋଇ ଫେରିଥିବା ରୋଗୀମାନେ ପ୍ରକାଶ କରିଛନ୍ତି। ଏହାପରେ ରୋଗୀ, ସେମାନଙ୍କ ପରିବାରବର୍ଗ, କଲ୍ୟାଣ ସିଂହପୁର ଗ୍ରାମବାସୀମାନେ ଶଙ୍କର ଚିକିତ୍ସାଳୟ, ଗାୟତ୍ରୀ ପରିବାର ଓ ବଜରଙ୍ଗୀ ସେନା କମିଟିର ଏହିଭଳି କାର୍ଯ୍ୟକୁ ସ୍ୱାଗତ ଜଣାଇବା ସହ ଧନ୍ୟବାଦ ଜଣାଇଛନ୍ତି। ନେ କଣକା ଅପରେସନ ଆଇଲେ ନେଇ କି ଦିନ ଯାଇ ନେଇ କି ଦିନ ଯାଇ ଆମା ତିନା ଦୁନା ଦେ ବନ୍ଦ ବା ସନି ମତେ ସବୁ ନେଇ କି ଯାତରେ ହଁ ଆନା ନା ଟିଚରେ ରୁପି ମିତ ବି ଉପମା ତିତ ବି ହଁ ଅଣ୍ଡା ତିତ ବି ଚା ଉତ ବି ସବୁ ସୁବିଧା କି ଯାତରେ ହଁ ଥ୍ୟାଙ୍କ ୟୁ ହଁ ବିସ୍କଟ ଯା କି ଯାତରେ ହଁ ଇତେ ଏନି କାତେ ରେ ବା ଓ ଯାତରେ ହଁ ଆନା ତା ବସୁତା ବସ୍ତା ନା ବରମପୁର ଅରେ ବରମପୁର ଅରେ ସିଂହପୁର ଟିକା ବାତରେ ସିଂହପୁର ଟିକା ବାତରେ ନେ କାଣା କା ଦିନ ଯାଇ ଜାନୁ ନି କି ହଁ ନେ କି ଦିନ ଯାଇନୁ ହଁ ବେଶୀ ନେ ବଜାର କାଣା କା ହେଣ୍ଡି ଇଞ୍ଜର ତ ନେ ହେଣ୍ଡି ନୁ କୋ ଗାଁ କୋ ଲୋକ କୋଟ ଲୋକ ତମେ ଗାଁ କୋ ଗାଁ ସିଂହପୁର କୋ ଗାଁ ସିଂହପୁର ଆଖି ଅପରେସନ କୋଉଠି ତମର ହେଲା ବରମପୁର ନେଲା କୋଉଠୁ ତମେ ଗଲ କୋଉଠୁ ଗଲ ଆଉ ସେଠି କେମିତି ତମକୁ ଖାଇବା ପିଇବା ଭଲ ଦେଖିଲେ ସବୁ ଆକା ଦେଲା କ'ଣ କ'ଣ ଦେଲେ ଆଳୁ ଭାତ ଆରେ ରୁଟି ଦେଲା ସବୁ ଆକା ଭଲରେ ନେଲେ ଭଲରେ ଆଣିଲେ କି କେମିତି ଗଲ ତମେ କେମିତି ଗଲ ଏଠୁ ସିଂହପୁରରୁ ସିଂହପୁର କେମିତି ଗଲ ଏଠି ମୁଣ୍ଡରେ କେମିତି ଗଲ ସିଂହପୁରରୁ ବସ୍ରେ ଗଲୁ ବସିଲୁ କେମିତି ଗଲ ସିଂହପୁର କେମିତି ଗଲ ଆକା ନେଲା ତାର ବସୁରା ଏକା ଆଣିଲା ଏବେ ଅପରେସନ କେମିତି ହେଲା ଭଲ ହେଲା କେମିତି ଦିଶୁଛି ଏବେ ଦିଶୁଛି ଆଗରେ କେମିତି ଲାଗୁଥିଲା ଆଗରେ ଅନ୍ଧାରେ ହେଇ ଯାଉଥିଲା ଏବେ କ୍ଲିୟର ଦିଶୁଛି କି ଏବେ ଦିଶୁଛି ଦିଶୁଛି ରାୟଗଡ଼ା ଜିଲ୍ଲାରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ ଆର୍ ଭଏସ୍।